हाय फ्रेंड्स, हैप्पी प्रथमाष्टमी। चलते आज अष्टमी उपलक्षे गोटे नया वीडियो स्टार्ट करवा। सका बहुत कम था आज उठी सका घर पहरी घर पोछी बासन फासन तो माजी देती रोसे घरटा पोछा बागे सब गैस फटा भल सब पोछा पोछी सारी अब देखा बाहर भी बाहर भी सब धोई धाई देती खाली मुरुज पकेबी ये चल मु देखु ठाकुर भी पूजा करी कि आज बहुत कम अच्छे ठाकुर पाखे झड़ा झड़ी बागे करी पूजा पूजा करी चल ये देखा दनवा को आज जड़े पढ़ुआ हम गोटे पिला शोची देख बाप झी दीज शोची से टाइम केते माने 8:15 है दीज निद भांगुनी ये शोची सी भी शोची कर भर मोर भी बहुत कम अच्छे ठाकुर पूजा करी ना ठाकुर पूजा सारिदे से सी उठी थे मोर खाली ता कामटा बाकी थी ठाकुर पूजा सरीगला ता कामटा बाकी थी खाली गोटे गाधे पाधे ड्रेस पटा पिंधिकी ता कम सारिदेली बास सरीगला पढ़ुआ कम आम सरीगला कहीं तो पिठा पिठा हो पारे ये किसी मिलनी हलदी पत्र पत्र भल मंद आड़ चढ़ किसी मिल खाली कदली पत्र दुटा मिल आउ कि भल मंद मिलनी से पिठा पिठा पिठी कर पिठा करने ये सज भी ना पिठा पिठा एथर किसी करहबनी गाँव थे होता ये बाहर जेहतु किसी करहबनी खाली टे पढ़ुआ हम से ड्रेस पटा पिंध पढ़ुआ हम सरला ये चल इतना मुरुज पकईदे बाकी काम करवा धोई थी सुखी नहीं आगे
ଏଥିରେ ମୋର ମରିଚ ପକା ସରିଗଲା। ଏଥିରେ ରଖୁଛି ମୋର ଏ ଦାନ୍ତ ଘଷି ପଢୁଆ ହେଲାନି ବାପାଙ୍କର ଆମର ଇଏ ହେଇନି କ'ଣ ବାପା ତ ସବୁବେଳେ ଅଗାଧୁଆ ଆଉ ଯେ ପଢୁଆ ହେଲାଣି ନୂଆ ଡ୍ରେସ୍ ପିନ୍ଧିବ ସଜପଟା କକ ବଡ଼ ଲଗେଇବ ସେଇଥିପାଇଁ ମୋ ମନ ଗଲା ଆଉ ବାପା କ'ଣ ଗଲା ତାକୁ ବେଶୀ ଛାନିଆ ଲାଗିଛି ଖାଲି ଡ୍ରେସ୍ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ବେଶୀ ଛାନିଆ ନ କହୁଛୁ ହଁ ಅಲ್ಲ ಸರ್ ಗೊಂಜಿ ಈನ್ ಹಬ್ಬ ಅಲ್ಲಡ ಈನ್ ಹಬ್ಬ ପଛବନି ପଛବନି ହେଲା ବାପା ହେଇଛି ତ ତା ସେଟା ବେଲ୍ଟଟା ନା ସେମିତି ସେଟ୍ ତା ସେ ସେଇଟା ଆଚ୍ଛା କିଛି ନା ବାପା ବଦଳାଇ ଆଣିଲେ ନା ଛାଡ଼ ଆଗ ତାକୁ ପିନ୍ଧେଇ ଦେଖ କାଟି ଦେବ ପରେ ହଉଛି ନ ହଉଛି ଦେଖ ହେଲା ତ ଦେଖୁନ ସେ ବେଲ୍ଟଟା ସିଧା କରୁନ ଆଡ଼େ ଆଡ଼େ ଆଉ ଅଧେ ବାପା କରିଦେବେ ଏଇଟା কোনটা এই ডিজাইন তো পিন্ধিনি কে পিন্ধে ভাল লাগে সবগুলো মানে ডিজাইন কথা পড়িনি সে প্যান্ট কান ফুল লগাই কান ফুল লগাই দে ফ্রি যাবে তাই এই এই পর্যন্ত বাইরে মানে কিছু এই পাখুকে পা যাଉଛି এই কହୁଛି এই আଣ୍ଠୁ ପାଖକୁ ବାପା କ'ଣ ମୁଁ ଧନ ପାଇଁ ଟିକେ ଜାଣିଛି ବାପା କ'ଣ ପଢ଼ୁଆ କରିଛନ୍ତି ଖାଲି ମାନୁ ପଢ଼ୁଆ କରିଛନ୍ତି ବାପା ପଢ଼ୁଆ କରିଛନ୍ତି ପଚାର ବାପା ତ ସବୁ କରିଛି ପଚାର ବାପା ତ ମୋତେ ପଢ଼ୁଆ କରିଛ କରିବେ ଟିକେ କ'ଣ ଟିକେ କରିନାହାନ୍ତି କହିବ ହଁ କରିବେ ନା ଭଲ ବାବା ତମେ ତୋର ବାପା ପଢ଼ୁଆ ଦିନ ନ ଦିଅନ୍ତୁ ଆଉ ସବୁବେଳେ ବାପା ଦଉନାହାନ୍ତି ବାପା ଆଉ ସବୁବେଳେ ଦିଅନ୍ତି ନାଇଁ ବାପା ଦେଇକି ଆଉ ପଢ଼ୁଆ କରନ୍ତି ନାଇଁ ଏଇଟା ମନ କଥା ହଁ ଏ ଦିଟା ପଟକୁ ମାରି ଦେଇଥାନ୍ତେ ଆମ ଧନ୍ୟ ବାପାର ଧନ୍ୟ ବାବା ମୁଁ ତମକୁ କହିଥିଲି ତମ ମନେ ଅଛି ସେଦିନ କୋଉ ବାଟେ ଯିବା ପାଇଁ ହଁ ବାପା ଯେ ଆଣିବେ ଯେ କୋଉ ବାଟ ଦେଖାଉଛି ଏଇଠି ଠିଆ ଏଇଠି ଆଣିଟା ଫଟୋ ଟାଇମ୍ ହେଇଗଲା ମୁଁ ଧନଟା କୋକ ପାଉଡର ଲଗେଇନି ହଉ ଠିକ ଆଚ୍ଛା କୋକ ପାଉଡର ଲଗେଇ ଲଗେଇ ଏଇଠି ଆଡୁ ମାମା କୋକ ପାଉଡର ଲଗେଇବ ସଜ ହୋଇ କ'ଣ ପାଇଁ ତମେ ମୋ ଧନୁଆ କ୍ରିମ୍କୁ ଲୋଭ କରୁଛ ସେଇଟା ମୋ ଧନୁଆ ନୁହଁ ତମେ ଗୋଟେ ସେଗୁଡ଼ା କିଣ ଆଲୋ ଧନ ତୁ ଗାଁକୁ ପଳେଇଲେ ମୁଁ କ୍ରିମ୍ କାହା କ୍ରିମ୍ ଲଗେଇଲି କି ତମେ ଆଉ ସ୍ତ୍ରୀ ଆଣିବ ତାର ଗୋଟେ ଧନୁଆ କରିବ କ୍ରିମ୍ ଲଗେଇବ ହାଲୋ ବାପା ଠିକ ଅଛି ମୁଁ ଆଉ ସ୍ତ୍ରୀ ଆଣିବି ତାର ଧନ୍ୟ କରିବି ତାର ସେ ତାର ମତେ ଦବ ମୁଁ ତା ପାଇଁ ଗୋଟେ କ୍ରିମ୍ ଆଣିବ ସେ ତ କ୍ରିମ୍ ତମେ ଲଗେଇବ ତାପରେ ଆସିବା ବେଳେ ମୁଁ ତାଙ୍କୁ ବାହାରି କରିକି ନା ପଳେଇବି ହଁ ଦେଖ କି ଅଭଦ୍ର କଥା
ଆସିଲା ତାଣ କହୁଛ ତମ ଗାଁ ଗଲା ବେଳକୁ ତମେ ବାହାର କରିଦେଇ ପଳେଇବ ଆମ କତିକି ଆଉ ଖାଲି ଦେଖିଲେ ମୁହଁକୁ ଆଉ ସବୁ କୁଣ୍ଡେଇଛି ସେଇଆ ଏମିତି ହେଇଥିବ ମୁଁ ଲଗେଇ ଦେଇ ସାରିଣି ପୁଣି କୁଣ୍ଡେଇ ଦେବି ସେଥିରେ ଆମେ ପଳେଇ ଯିବା ନା ଗାଁ ବାପା ଏଇଠି ରହିବେ ଆଉ ତ ସ୍ତ୍ରୀ ଆଣିବେ ହ୍ୟାଲୋ ତୁ ଟିକେ କ'ଣ କହୁନୁ ଭଲ କି ଫ୍ରେଣ୍ଡସ୍ ପଚାରୁନୁ ତମେ ପଢ଼ୁଆ ହେଇସାରିଲଣି ଏଣ୍ଡୁରି ପିଠା ଖାଇସାରିଲଣି ହଳଦୀ ପତ୍ର ପିଠା ଖାଇସାରିଲଣି କୋଉଠି ପାଉଡର ଲଗେଇ ଆସିରେ ଲଗେଇ ଦେଇଛୁ ଆସିରେ ଯେ କୋଉଠି ବା କୋଉଠି ଠାକୁ ନମ ହେଇ ଚାଲ ବାପା କରିଛି ଟିକେ ଆମ ଠାକୁ ଦେଖେଇଦେବା ଆମ ଠାକୁ ଆଜି ପଢୁଆ ହେଇଛନ୍ତି ନା ସେରା ଟିକେ ଯାଉ ଟିକେ ବାପାକୁ ନମ ତୁ ଟିକେ ଦେଖିଲୁ ତୁ ମୁଁ ଏ ଡ୍ରେସ୍ ଆଣିଛି କେମିତି ଆଣିଛି କିଏ ଆଣିଛି ଏ ଡ୍ରେସ୍ ଧନ ଏ ଡ୍ରେସ୍ କିଏ ଆଣିଛି ସତ କଥା କହିବୁ କାର୍ତ୍ତିକ ମଞ୍ଚନି ବାପା ଆଣିଛନ୍ତି କି ଆଣିନାହାନ୍ତି ବାପା ଆଣିନାହାନ୍ତି ନା ବାପା ତ 24 ବର୍ଷକ ମାନେ କହିଲା ଭଳିଆ ଇଏ 12 ମାସ ଯାଏଁ ସବୁ ଦଉଛନ୍ତି ତାଙ୍କର କଣ ଦଉଛନ୍ତି ଦିନେ ମାଗଲା ବର୍ଷକୁ 12 ବର୍ଷ ଦେଇକି ଅଷ୍ଟମୀ ଟିକେ ପଢୁଆ କରୁନାହାନ୍ତି ଆଉ କଣ ଦେଖା ସେଇଠି ବୋଉ ବୋଉ ଛିଡ଼ା ମୁଁ ଗୋଟେ ଫଟୋ ଉଠେଇମି ଗଲାଟା ସରିଲା ମୋ ଧନୁଆରେ ପଢୁଆ ହେଇଗଲା ତୁ ଓଠ ପଟ କଣ ସେମିତି କରୁଛୁ ଦାଣ୍ଡୁ ଗାଡ଼ି ଆମର ଏଇ ଫଟୋ ସୁଟ୍ ତା ବାପା ଫଟୋ ଉଠାଉଛନ୍ତି ସବୁ ଲୋକଙ୍କ ଦେଇ ପଠେଇବେ ମୋ ଧନୁଆଟା ପଢୁଆ ହେଇଛି ଯା ଆଉ ଏଇଠି ଆମ ପାରା ଟିକେ ଦେଖିଦିଅ ଆମ ପାରା ସମସ୍ତେ ବସିଛନ୍ତି ଉଷୁମରେ ବସିଛନ୍ତି ଏ ଘରେ ଏଇ ଗୋଟେ ଅଣ୍ଡା ପୁଣି ଏଠି ଗୋଟେ ଅଣ୍ଡା ଇଏ ହେଇ ତାର ଗୋଟେ ଛୁଆ ଫୁଟେଇ ଦେଇଛି ଇଏ ଖାଲି ଲୋକଙ୍କୁ ଖାଲି କାମୁଡ଼ୁଛି ଇଏ ଦେଖ ଓ ଇଏ ଖାଲି କାମୁଡ଼ୁଛି ତା ଛୁଆ ବି ଗୋଟେ ସିଏ ବି ଖାଲି କାମୁଡ଼ୁଛି ଆଉ ଆ ମାଆ କୁଆଡ଼େ ଉଡ଼ିକି ପଳେଇଗଲା ସେ ଛୋଟିଆଟି ହେଇଥିଲା ଛୁଆଟା ପଳେଇଲା ତା ମାଆ କୁଆଡ଼େ ଉଡ଼ି ଆଉ ଇଏ ବି ଏଇଠି ଗୋଟେ ଆମର ଉଷୁମରେ ବଇଛି ସମସ୍ତେ ଆମର ବଇছে ଆଉ ସବୁ ଯାଇକି ହେଇ ବଇଛନ୍ତି ଆକାଶରେ ବସିଛନ୍ତି ସେଠି ଗୋଟେ ବସିଛି ଆଉ ସବୁ ହେଇ ଯାଇକି ସେପଟେ ହେଇ ବଇଛନ୍ତି ସେତ ଉପରେ ହ୍ୟାଲୋ ଫ୍ରେଣ୍ଡସ୍ ତମେ କଣ କରୁଛ ଖାଇସାଇଲନି କଣ ହେଇଛ ତାପରେ ଗାଧେଇ ସାଇଲନି ପଢୁଆ ହେଇଛ ତାପରେ ଗାଧେଇ ସାଇଲନି ମୁଣ୍ଡ ସଫା କରି ସାଇଲନି ଆଉ ତମ ବୋଉ କଣ କରୁଛି ବାପା କଣ କରୁଛି ପୁଣି ହଳଦୀ ପତ୍ର ପିଠା ଖାଇଛ ଆଉ କଣ କହିବ ତାର ମନେ ପଡୁନି ନା ଫଟୋ ଉଠେଇଲ
ଉଠେଇଛ ଫଟୋ ଉଠେଇଛ ସବୁ ପଢୁଆ ହେଇକି।